ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ଷା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମାନେ ଯାଉଛୁ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମର କନ୍ମିରାରେ ହେଉଛି, ଆମ ଘରଠୁ ମାତ୍ର 3 କିଲୋମିଟର। ଏବେ ଆସନ୍ତୁ, ଆମେ ଯାତ୍ରା ଦେଖିବାକୁ ଯିବା। ଏହି ଯାତ୍ରା ଜାନୁଆରୀ 1କୁ ସବୁ ବର୍ଷ ହୋଇଥାଏ, ଯେଉଁଟାକି ଗୋଟେ ଦିନ ପାଇଁ ହେଇଥାଏ। ତ ସାର୍ ମୋତେ କହିଲେ କି ଗୋଟେ ଭଲ ଜାଗାକୁ ବୁଲେଇ ନେବେ, ଯେଉଁଥିପାଇଁ ମୁଁ ତାଙ୍କ ସହ ଆଜି ଯାତ୍ରା ଦେଖିବା ପାଇଁ ଆସିଛି। ସେ ମୋତେ କହିଲେ, ଯାତ୍ରା ଦେଖିବା ସହ ମୁଁ ମନ୍ଦିର ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଦେଖେଇବି। ଏବେ ଆମେ ଯାତ୍ରାର ଏଠି ପହଞ୍ଚି ସାରିଲୁଣି। ଏଇଠି ଆମର ସଙ୍ଗୀତ ସମାରୋହ ଚାଲିଛି। ମୁଁ ଆଜି ବହୁତ ଖୁସି ଅଛି। ମୋ ପ୍ରଥମ, ଆଜି ହେଉଛି ପ୍ରଥମ ଦିନ, ଯାହାକି ମାସ ବର୍ଷ ଆରମ୍ଭର ପ୍ରଥମ ଦିନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ବି ପ୍ରଥମ ଦିନ। ଚାଲନ୍ତୁ, ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବ ତୁମେ। ଏବେ ମୁଁ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି, ଜଗନ୍ନାଥଙ୍କ ମୁଣ୍ଡିଆ ମାରିଦେଲି। ବହୁତ ଭଲ ମନ୍ଦିର, ବହୁତ ଭଲ ଲାଗିଲା ମୋତେ। ଏବେ ମୁଁ ଠାକୁର ଦର୍ଶନ କରିସାରିଲି। ଏବେ ଚାଲନ୍ତୁ ସାଙ୍ଗମାନେ, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ମନ୍ଦିର ଆଉ ଗୋଟେ ଅଛି, ସେଇଠି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ପାହାଚ ଚଢ଼ା ଚାଲିଛି। କେତେ ଭିଡ଼ ଅଛି ଦେଖନ୍ତୁ। ଚାଲନ୍ତୁ, ଏବେ ଉପରକୁ ଯିବା, ଦେଖିବା କେଉଁ କେଉଁ ମନ୍ଦିର ଅଛି ଉପରେ। ଏଇଠି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ଏବେ ମନ୍ଦିରକୁ ତ ଆସିଗଲେଣି, କିଛି ତ ଦୀପ ଫିପ ଲଗେଇବାକୁ ପଡ଼ିବ। ଚାଲନ୍ତୁ, ଏବେ ଟିକେ ଦୀପ ଲଗେଇଦେବା, ଯେଉଁଥିପାଇଁ ମୁଁ ଘରୁ ସଳିତା, ଡିଆସିଲ୍ ଆଉ ଘିଅ ନେଇକି ଆସିଥିଲି। ଏବେ ମୋ ପାଳି, ମୁଁ ଦୀପ ଲଗେଇଦେବି। ଚାଲ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ଭିତରେ ବାବା ବସିଛନ୍ତି, ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଜୟ ପ୍ରଭୁ। ଏବେ ଏଠି ଲୋକ ବି ଦୀପ ଲଗାଉଛନ୍ତି। ମୁଁ ଏଠି ମୁଣ୍ଡିଆ ମାରିଦେଲି, ଦକ୍ଷିଣା ଦେଇ ସିନ୍ଦୁର ଆଉ ଚନ୍ଦନ ନେଇ ଆସିଲି। ଏବେ ସାର୍ଙ୍କୁ ଲଗେଇଦେଲି। ସାର୍ଙ୍କର, ସାର୍ ଏତେ ପରିଶ୍ରମ କରୁଛନ୍ତି ଯେ ସାର୍ଙ୍କର ଝାଳ ବୋହିଯାଉଛି। ତେଣୁ ସାର୍ଙ୍କୁ ଆଣିକି ଚନ୍ଦନ ସିନ୍ଦୁର ଲଗେଇବାକୁ ପଡ଼ୁଛି। ସରିଲା ତ, ନନା ମୋତେ ଚନ୍ଦନ ଲଗେଇ ଦେଇଥିଲେ, ତ ସିନ୍ଦୁରଟା ମୁଁ ଆଣିକି ନିଜେ ଲଗେଇଦେଲି। ଚାଲନ୍ତୁ, ଏବେ ମନ୍ଦିରରେ ପ୍ରସାଦ ବଣ୍ଟା ଯାଉଛି। ପ୍ରସାଦ କିଛି ଖାଇବା। କିଛି ପ୍ରସାଦ ମୁଁ ନେଇ ଆସିଲି। ମନ୍ଦିର ଭୋଗ ତ ସବୁଠି ବହୁତ ଭଲ ଲାଗେ। ଏଇ ମନ୍ଦିରର ଭୋଗ ବି କିଛି ନିଆରା ଥିଲା। ବହୁତ ଭଲ ଖାଇବା ହେଇଥିଲା, ଯାହାକି ମୁଁ ଖାଇଦେଲି। ଖାଇକି ଆସିଲା ପରେ ଏ ହେଉଛି ମନ୍ଦିର ତଳର ଭିଉ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଚୁଡ଼ି କିଣିବା ପାଇଁ ଗଲି। ସାର୍ କହିଲେ, କିଛି ଦରକାର ଯଦି କିଣି ନିଅ। ତ ଚୁଡ଼ି ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ତ ଚୁଡ଼ି କିଣି ସାରିଲା ପରେ ଏବେ ଆମେ ଘରକୁ ଯିବାକୁ ବାହାରୁଛୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଏମିତିରେ ମୋ ଦେହଟା ଟିକେ ଭଲ ନାହିଁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।